ଭିଡ଼ିଓ ଆରମ୍ଭ ଛୁରୀଟେ ଧରି ମୁଁ କାହିଁକି ବାହାରିଲି ଚାଲନ୍ତୁ ଦେଖିବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଜି ଟିକେ ପୋଇ ଖାଇବାକୁ ଭାରି ଇଚ୍ଛା ହେଲା, କିନ୍ତୁ ମୋ ଯାଆ କହିଲା ଯାଅ ଅପା ଟିକେ ପୋଇ ନେଇ ଆସିବ। ତ ବାଇରୁ ମୁଁ ଏବେ ଛୁରୀଟେ ଧରିକି ଗଲି, ପୋଇ ଟିକେ ନେଇ ଆସିଲି। ଆଉ ପୋଇକୁ ଟିକେ ସୋରିଷ ରସୁଣ ଜିରା ବାଟିକି ତାକୁ ଭଜା ପରିକା କରିଦେଲି। ଆଉ ସେଇଟା ଆମ ପାଇଁ, ଯେହେତୁ ଆଜି ସଣ୍ଡେ ଥିଲା, ଆମେ ତ ଆଇଁଷ ଖାଇବୁନି। ଆଉ ଆଜି ଘରେ ମାଛ ବନିଥିଲା, ପୋଖରୀ ମାଛ ଆସିକି ବନିଥିଲା, ଯେହେତୁ ଆମେ ଖାଇବୁନି, ଆମ ପାଇଁ କେବଳ ସେଇ ପୋଇ ଆଳୁଟା ଟିକେ ଖଡ଼ଖଡ଼ିଆ ହେଇ ଭଜା ହୋଇଥିଲା। ଆଉ ସେଇଟା ମାଛ ଆସିବା ପୂର୍ବରୁ ଯେହେତୁ କଡ଼େଇଟା ଆଇଁଷ ହେଇଯିବା, ଆଉ ପ୍ରଥମେ ପୋଇ ଆଳୁକୁ ମୁଁ ଭାଜିକି ରଖିଦେଇଥିଲି। ଆଉ ତାପରେ ଏବେ ମାଛ କରିବାକୁ ବସି ପଡ଼ିଥିଲି। ଆଉ ମାଛ ମୁଁ ଯେହେତୁ ସବୁ କରିପାରିନଥିଲି, ମୋ ଯାଆକୁ ଡାକିକି ବସେଇଦେଲି। ତାପରେ ଦେଖୁନାହାନ୍ତି ଏଠି ଚିଆଁ ଦୁଇ ଜଣ ଯାକ କେମିତି ପୁରା କାମରେ ଲାଗି ପଡ଼ିଛନ୍ତି। ଆମର ସେଇ ଲାଟ୍ରିନ୍ ଘର ପାଇପ୍ଟା ଯିବ ଡ୍ରେନ୍କୁ ବୋଲି, ଆମର ସେଇଟା ଆଗରୁ ଚିନ୍ତା ନଥିଲା। ତ ଏବେ ଆମର ଗାତ ଖୋଳା ହେଲା, ସେ ଦୁଇ ଜଣ ଯାକ ଚିଆଁ ତାକୁ ବୋହିବାରେ, ମେଣ୍ଟାଲ ବୋହିବାରେ ପୁରା ତୁରନ୍ତର ହେଇଛନ୍ତି। ଆଉ ମୁଁ ଭାବୁଛି ଏବେ ଦୁଇ ଜଣ ଯାକ ଜବ୍ କାର୍ଡ଼ କରିଦେବି। ଯାହା ବି ହଉ, ଜବ୍ କାର୍ଡ଼ କରିଦେଲେ କିଛି ତ କାମରେ ଆସିବ। ପାଠ ନ ପଢ଼ିଲେ ନାହିଁ, କିଛି କାମ କରିକି ତ ପଇସା ଇନକମ୍ କରିପାରିବେ। ତାପରେ ଏବେ ଦେଖୁନାହାନ୍ତି ସାନ ଚେମନ ମାନେ କାମ କରିବା ପୁରା ଥକିଗଲା। ଏବେ ଆସିକି ସାଇକେଲକୁ ଧୋଇ ଧୁଆକି ନିଜେ ବି ଧୋଇ ଧୁଆ ହେଇପଡ଼ିଛି। ଆଉ ଆମ ବୋହୂମା ଏସବୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ଆସନ୍ତୁ ଅସଲ କଥାକୁ। ଦେଖନ୍ତୁ, ଆପଣମାନେ ତ ଦେଖିଥିଲେ ମୁଁ ଯାଇକି ଆକାଶିଆର ଫଳ ଆଣିଥିଲି। ଆଉ ଆକାଶିଆର ଫଳ ଆଣିକି ରଖିଥିଲି, ଆପଣମାନଙ୍କୁ କହିଥିଲି ମୁଁ ଭିଡ଼ିଓ କରିକି ଏଇଟା ଛାଡ଼ିବି ବୋଲି। ଆଉ ଏଇଟା ଆମେ ଛୁଆଦିନେ ଏମିତି କରୁ, ସବୁ ଆଣିକି ଆକାଶିଆ ଫଳ ସବୁ ଫେଣ କରିଦେଉ ବାଲ୍ଟିରେ, ଫେଣ କରିକି ତାକୁ ସେଥିରେ ପେଣ୍ଟ ସାର୍ଟ ସଫା କରୁ। ତ ହୁଏ କି ନାହିଁ ସେଇଟା ମୋର ତ ଭଲସେ ମନେ ନାହିଁ, କିନ୍ତୁ ଆଜି ମୋର ସେଇଟା ମନେ ପଡ଼ିଛି, ଯେହେତୁ ଦେଖିଥିଲି ଆକାଶିଆ ଫଳଟା। ତ ତାକୁ ଆଣିକି ମୁଁ ଏବେ ଟିକେ ବତୁରେଇ ଦେଇକି ତାକୁ ଫେଣ କରିବା ଲାଗିଛି। ଆଉ ଦେଖୁଛନ୍ତି କେତେ ସୁନ୍ଦର ଫେଣ ହେଇଯାଇଛି। ଆଉ ଏଥିରେ ପ୍ୟାଣ୍ଟ ସାର୍ଟ ସଫା ହଉ କି ନ ହଉ, କିନ୍ତୁ ଫେଣ ହେଇଯାଇଛି, ଏଇଟା ଗୋଟେ ଖୁସି ଲାଗୁଛି। ତ ଦେଖିବା ଆଜି ସଫା କରିବା କେମିତି ସଫା ହେଉଛି। ପ୍ରଥମେ ତାକୁ ବତୁରେଇକି ମୁଁ ଫେଣ କରିଦେଇଥିଲି। ଆଉ ସଫା କରିବାକୁ ଯେହେତୁ କିଛି କପଡ଼ା ନଥିଲା ମୋ ପାଖରେ, ତ ପୁଅ ଗାମୁଛା ଭିଡ଼ିକି ସେ କାମ କରୁଥିଲା, ଯେଉଁ ଆପଣମାନେ ଦେଖିଥିଲେ। ତ ସେ ଗାମୁଛାକୁ ଆଣିକି ମୁଁ ଏଠି ବତୁରେଇ ଦେଇଛି। ଆଉ ଠିକ୍ ଘଣ୍ଟାଟେ ପରେ ମୁଁ ଆସିଲି ଏବେ ସଫା କରିବା ପାଇଁ। ଆଉ ସଫା କରିବା କେମିତି ସଫା ହେଉଛି ଦେଖିବା। ଆଉ ତାକୁ ମୁଁ ଘରେ ବତୁରେଇକି ରଖିଦେଇଥିଲି। ଆଉ ଘଣ୍ଟାଟେ ପରେ ଆଣିକି ବାରିକରେ ତାକୁ ସେ ଫଳ ଦୁଇଟା ମୁଁ ଫୋପାଡ଼ି ଦେଇଥିଲି। ଆଉ ସେ ଗାମୁଛାକୁ ଭଲରେ ଖୁନ୍ଦୁର ଖାନ୍ଦୁର କରିକିନା ତାକୁ ଧୁଆଧୁଇ କରିଦେଇଥିଲି। ଆଉ ଧୋଇଲା ପରେ ହିଁ ତାର ରେଜଲ୍ଟ ଆପଣମାନେ ଦେଖନ୍ତୁ। ଆଉ ଧୋଇଲା ପରେ ତାର ସିନା ମଳି ଛାଡ଼ିଲାନି, କିନ୍ତୁ ମାନେ ଗୋଟେ ଜାଣିଦେଲୁ ଯେ ଏମିତି ଫେଣ ହେଇକିନା ବି ବିନା ସର୍ଫରେ ତାକୁ ମୁଁ ସଫା କରିକି ଏବେ ରଖିଦେଇଛି। ଆଉ ଭଲ ଭାବରେ କିନ୍ତୁ ମଳି ଛାଡ଼ି ନଥିଲା ଗାମୁଛାରୁ। ଆଉ ଯେତିକି ବି ସଫା ହେଇଛି ସେ କାଫି। ତ ଏଥିରୁ ଆପଣମାନେ ବୁଝିପାରୁଥିବେ, ସବୁ ଜିନିଷର କିଛି ନା କିଛି ମୂଲ୍ୟ ଅଛି। ଆଉ ଯେଉଁ ଜିନିଷକୁ ଆମେ ଫିଙ୍ଗି ଦେଉଥିଲେ, ଏଇ ଜିନିଷର କିଛି ହିଁ ମୂଲ୍ୟ ଅଛି। ବିନା ସାବୁନ ଆଉ ସର୍ଫରେ ଦେଖନ୍ତୁ ଗାମୁଛା ମୁଁ କେମିତି ସଫା। ଆଜିର ଏଇ ଛୋଟିଆ ମିନି ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ରହୁଛି, ନମସ୍କାର।